ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଫଳତାର ସହ ଆଗେଇ ଚାଲିଛି। ମାଲକାନଗିରି ଜିଲ୍ଲାରେ ବହୁତ ଲୋକ ଏହି ଯୋଜନାରେ ଅନେକ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ଜିଲ୍ଲାର ବର୍ତ୍ତମାନ ମଧ୍ୟ ଏପରି କେତେକ ଗ୍ରାମ ଅଛି, ସେହି ଗ୍ରାମର କେତେକ ଲୋକ ଏହି ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାର ଦେଖାଯାଉଛି। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଏମଭି 99ର ବୁଚି କୁମାର ଘରାମୀଙ୍କ କଥା। ଆସନ୍ତୁ ଦେଖିବା ଏହି ରିପୋର୍ଟ। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 99 ଗ୍ରାମର ବୁଚି କୁମାର ଘରାମୀ, ବୟସ ପାଖାପାଖି 60। ସେ 40 ବର୍ଷ ହେଲା ଏଠାରେ ବସବାସ କରୁଛନ୍ତି। ବୁଚିଙ୍କ ବୟସ ହୋଇଯାଇଥିବାରୁ ସେ ବର୍ତ୍ତମାନ କୌଣସି କାମ କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ବିଡ଼ି ବାନ୍ଧି ପରିବାର ବହୁତ କଷ୍ଟରେ ଚଲାଉଛନ୍ତି। ତାଙ୍କ ଘରର ଅବସ୍ଥା ବହୁତ ଶୋଚନୀୟ। ବେଳେବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼େ। ବର୍ଷା ହେଲେ ଘର ଭିତରେ ଝରୁଛି ବର୍ଷା ପାଣି ଓ ଘରର ଚାରିପାଖରେ କାଦୁଅରେ ପଚପଚ ହେଉଛି ଅଗଣା। ବର୍ଷା ଦିନରେ ଘର ଉପରେ ପ୍ଲାଷ୍ଟିକ କାଗଜ ଘୋଡ଼େଇ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ଆଶା କରି ବସିଛି ବୁଚି, ମିଳିବ କେବେ ସରକାରୀ ଘରଟିଏ। କିନ୍ତୁ ତାଙ୍କର ଆଶା ଆଶାରେ ହିଁ ରହିଯାଇଛି। ବୁଚି କୁମାର ଘରାମୀ କହିବା ମୁତାବକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ନିମନ୍ତେ ବହୁତ ଥର ଦରଖାସ୍ତ ଦେଇଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଦ୍ୱାରା ପ୍ରାପ୍ତ କୌଣସି ମୌଳିକ ସୁବିଧା ତାଙ୍କୁ ମିଳିପାରିନାହିଁ। ଏମ୍ଭି 99ର ଗ୍ରାମବାସୀ ସରକାରଙ୍କୁ ନିବେଦନ କରି କହିଛନ୍ତି, ଏହି ଗରିବ ପରିବାରକୁ ଗୋଟିଏ ସରକାରୀ ଘର ଯୋଗାଇ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ଏଥିପାଇଁ ପଦକ୍ଷେପ ନେଉଛନ୍ତି। ସାର୍, ଆମ ନାମ ବୁଚି କୁମାର ଘରାମୀ। ଆମ 99 ଭିଲେଜ୍। 40 ବର୍ଷ ହେଲା ଆମେ ଏ ଗାଁରେ ଆସିଛି। ଆମର ଘର ଦ୍ୱାର କିଛି ନାହିଁ ସାର୍। କେତେ ଥର ଆପ୍ଲିକେସନ୍ କଲି ଭିଏଲ୍ଡବ୍ଲ୍ୟୁ ପାଖରେ, ସରପଞ୍ଚ ପାଖରେ, ସବୁ ଜଣଙ୍କର, ବଡ଼ ବଡ଼ ଜଣଙ୍କର ପାଖରେ ମୁଁ ଆପ୍ଲିକେସନ୍ କଲି। ମାତ୍ର କିଏ କିଛି ଖିଆଲ କରୁନି। ଆଜିକାଲି ସାର୍, ଦୁନିଆଟା ଉଲ୍ଟାପାଲ୍ଟା ହେଇଯାଇଛି। ଘରେ କାମ ନ କଲେ ସାର୍, ଆମେ ଖାଇପାରୁନି। ଆମ ଘରେ ପ୍ରତିବର୍ଷ 2000, 2500, 3000 ଟଙ୍କାର କାଗଜ ଲାଗୁଛି ସାର୍। ଘର ସାମ୍ନାରେ ବର୍ଷା ଟାଇମ୍ରେ ଚାଲି ହେଉନି। ଉପରେ କେନାଲ, ତଳରେ ଆମ ଘର। ସାର୍, ଯେମିତି ହେଲେ ଗୋଟେ ଘର ଦେବାକୁ ଆପଣ ଚେଷ୍ଟା କରନ୍ତୁ। ଆଉ ମୋର ଆଉ କ'ଣ କହିବି ସାର୍? ଦୟା କରିକିନା ଗୋଟେ ଘର ଦିଅନ୍ତୁ ମୋତେ। ମୁଁ ଟାଣ୍ଡାବାଇ ପଞ୍ଚାୟତର ଏମ୍ ଭି 99 ଗ୍ରାମର ସେକ୍ରେଟାରୀ କହୁଛି। ଆମ ଗ୍ରାମରେ ବିଗତ 40 ବର୍ଷ ହେଲା ବୁଚି ଘରାମୀ ବସବାସ କରି ଆସୁଛନ୍ତି। କିନ୍ତୁ ତାଙ୍କର ପରିସ୍ଥିତି ବହୁତ ଖରାପ। ରୋଜଗାରକ୍ଷମ ବି ନୁହନ୍ତି ସେ। ଏଣୁ ସରକାରଙ୍କର ମୌଳିକ ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ବର୍ଷା ଦିନରେ ତାଙ୍କ ଘରେ ପାଣି ପଶି ଯାଉଛି। ଛୋଟ ପିଲାମାନଙ୍କୁ ନେଇକି ରହିବା ପାଇଁ ଭାରି କଷ୍ଟକର। ଏଣୁ ଆମ ଗ୍ରାମ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତାଙ୍କୁ ଗୋଟେ ଘର ଯୋଗାଇ ଦିଆଯାଉ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ସୁବର୍ଣ୍ଣ।